भंडारीपोखरी ब्लक रे विभिन्न समवाय समिति अधीन रे 16टी मंडी खोलिथिबा बेले एथि मध्यरु 8टी एसएचजी ग्रुप अधीन रे रहिछ सत किंतु मंडी को टार्गेट आसुनथिबा एबे अभिजोग होईछि जार उदाहरण देखिबा को मिलिछि सरसदा समवाय समिति अधीन रे थिबा सिरडी साई एसएचजी ग्रुप रे ठीक भाबरे मंडी को टार्गेट आसुनथिबारु चासी माने अभिजोग करिछंती हमर 16 तारीख थिला धान बिक्री करिया ने के डेट बारंबार मेसेज देला ଆପଣ ଏଇ ମଣ୍ଡିରେ ପକାନ୍ତୁ ମଣ୍ଡିକି ଯେତେବେଳେ ଆସିଲୁ ନାହିଁ ଆମର ଟାର୍ଗେଟ୍ ଏବେ 8 ଦିନ ହେଲା ଧାନ ଆଣି ପକାଇ ଦେଇଛୁ ଏବଂ କୌଣସି କିଛି ପ୍ରତିକାର ହେଲାନି 14 ତାରିଖ ଲାଭ ହେବ ତେଣୁ ଆମେ ଛୁଆ ପିଲାଙ୍କୁ ଭରଣା ପୋଷଣ କରିବା ପାଇଁ ଧାନ ଦୁଇଟା ବିକ୍ରି କଲେ ଛୁଆ ପିଲାଙ୍କୁ କେଉଁଠି ଚାନ୍ଦା ଚପଟ ଦେମୁ ଯଦି ଆମେ ଧାନ ବିକ୍ରି କରିପାରୁନୁ ଯେତେ ପଞ୍ଜୀକୃତ ରହୁଛନ୍ତି 550 ପାଖାପାଖି ସେମାନଙ୍କର ସମସ୍ତଙ୍କର ଏଇ ପ୍ରକାର ଅସୁବିଧା ହେଇଛି ମଣ୍ଡିକି ଆସିକି ପହଞ୍ଚିଲା ବେଳକୁ ସିଏ କହୁଛନ୍ତି ଆମର ଟାର୍ଗେଟ୍ ନାହିଁ କିରେ ଟାର୍ଗେଟ୍ ନାହିଁ ତମେ ବୁଝିବ ନା ଆମେ ବୁଝିମୁ କି ବାଳ ଟାର୍ଗେଟ୍ ଦେଖାଉଛ ଆମେ ତ ଧାନ ପଞ୍ଜୀକରଣ କରୁଛୁ ଧାନ ବିକିମୁ ଆମର ଯେତିକି କୁଇଣ୍ଟାଲ ଆସିଲା ଆମେ ସେଇ ଡେଟ୍ରେ ବିକିମୁ ଡେଟ୍ ଯାଇକି ଲାଭ ହେବାକୁ ବସିଲାଣି ଆମ ଚାଷୀମାନେ ଧାନ ବିକି ପାରୁନାହାନ୍ତି ଆଉ ପଞ୍ଜୀକୃତ ଆମେ କରିକି ଲାଭ କ'ଣ ହେଲା ସରକାରଙ୍କ ଦ୍ୱାରା ହେଇଥିବା ନିୟମ ଅନୁସାରେ ଆମେ ପଞ୍ଜୀକୃତ କଲୁ ଅନଲାଇନ୍ରେ ପଞ୍ଜୀକୃତ କଲୁ କିନ୍ତୁ ଆମର ପଞ୍ଜୀକୃତ ଅନୁସାରେ ଆମର ହେଉଛି ମେସେଜ୍ ଆସିଲା ଯେ କି January 16 ଧାନ ଦେବା ପାଇଁ କିନ୍ତୁ ଆଜିକି ହେଲାଣି February 9 ହେଲା କିନ୍ତୁ ଯେତେବେଳେ ଆମେ ମଣ୍ଡିକି ଆସିକି ପହଞ୍ଚିଲା ବେଳକୁ ଯେ କି ଟାର୍ଗେଟ୍ ନାହିଁ କ'ଣ ବୁଝିଲି ଆଉ ମାତ୍ର 2-3 ଦିନ ପରେ ଆମର ହେଉଛି ଲାପ୍ସ ହେବାର ଟାଇମ୍ ଏପର୍ଯ୍ୟନ୍ତ ଆମେ ଧାନ ବିକ୍ରି କରିପାରୁନୁ ଧାନ ଆଣିକି ମଣ୍ଡିରେ ପକାଇଛୁ ଆଉ କାଲି ଆମେ ସବୁ ଚାଷୀ ଭାଇମାନେ ବସି ଫାଇନାଲ୍ କଲୁ ଯେ କି ଆମେ ଯାଇକି ସରକାରକୁ ଯାଇକି ଜଣେଇବୁ ଆଉ ଯାଇକି ଆମର ବିଡ଼ିଓ ତହସିଲଦାର IIC ଆଉ କଲେକ୍ଟରଙ୍କ ଦ୍ୱାରା ଚିଠି କଲୁ ଯେ କି ଆମ କଥା ନ ବୁଝିଲେ ଆମ ଟାର୍ଗେଟ୍ ଠିକ୍ ଟାଇମ୍ରେ ନଦେଲେ ଆମ ଧାନ ଲାପ୍ସ ହେବ ଯେ କି ଆମେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଅବରୋଧ କରିବୁ ଭଦ୍ରକ ଜିଲ୍ଲାରେ ଧାନ କିଣାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲା ଯୋଗାଣ ବିଭାଗ ଧାନ କିଣା ଆରମ୍ଭରୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଏହି ପ୍ରତିଶ୍ରୁତି ଏବେ କେତେ ପୂର୍ଣ୍ଣା ହୋଇଛି ତାହାର ଉଦାହରଣ ଭଣ୍ଡାରୀପୋଖରୀ ଅଞ୍ଚଳରେ ଦେଖିବାକୁ ମିଳିଛି ଥରେ ଦେଖନ୍ତୁ ଏହି ଦୃଶ୍ୟକୁ କିଭଳି ଟାର୍ଗେଟ୍ ଆସୁନଥିବା ଅଭିଯୋଗ କରି ଚାଷୀମାନେ ଭଣ୍ଡାରୀପୋଖରୀ ଦେଇ ଯାଜପୁର ଭଦ୍ରକ ମୁଖ୍ୟ ରାସ୍ତା ରୋକ କରି ଧାରଣାରେ ବସିଛନ୍ତି ସେପଟେ ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ 18 ମଣ୍ଡିରେ ଏଭଳି ସମସ୍ୟା ଲାଗି ରହିଛି ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଟାର୍ଗେଟ୍ର ସମସ୍ୟା ଦୂର ହେବ ଆମେ ଦେଖିବୁ ଡିଟେଲ ତାଙ୍କର ବାହାର କରିବୁ କେତେ କ'ଣ ଆସିଛି ଫାର୍ମରକୁ ଧରିକି ତାଙ୍କର ସେହି ଅନୁସାରେ କେତେ ଦିଆଯାଇପାରିବ ତାକୁ ସେହି ଅନୁସାରେ ଦେବୁ ଏବଂ ସମସ୍ତ ଚାଷୀଙ୍କର କିଣାଯାଇପାରିବ କିପରି ସବୁ ଚେଷ୍ଟା ବର୍ଷ ସେମିତି ହଇରାଣ ହେବେନି ବୋଲି ଆମେ ଭାବୁଛୁ ଏବଂ ଦିଆଯିବ ଟାର୍ଗେଟ୍ ଏବଂ କିଣାଯିବ ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଏହି ଟାର୍ଗେଟ୍ ସମସ୍ୟା ଜିଲ୍ଲା ଯୋଗାଣ ବିଭାଗ କେବେ ଦୂର କରୁଛି ସ୍ଥିତି ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଳାଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍